ଗୋଟିଏ ପିମ୍ପୁଡ଼ି ଥିଲା। ସେ ବହୁତ ଛୋଟ, କିନ୍ତୁ ତାର ସ୍ୱପ୍ନ ବହୁତ ବଡ଼। ପ୍ରତିଦିନ ସେ ଖାଦ୍ୟକୁ ନେଇ ପାହାଡ଼ର ଶୀର୍ଷକୁ ଯିବାକୁ ଚେଷ୍ଟା କରୁଥିଲା। ସେ ଗୋଟିଏ ଥର, 2 ଥର, 10 ଥର, 50 ଥର ଚେଷ୍ଟା କଲା, କିନ୍ତୁ ପ୍ରତ୍ୟେକ ଥର ଖସି ଯାଉଥିଲା। ଲୋକମାନେ ହସୁଥିଲେ, କହୁଥିଲେ, ଏତେ ଛୋଟ ପିମ୍ପୁଡ଼ି ପାହାଡ଼ ଚଢ଼ିବା ସମ୍ଭବ ନୁହେଁ। କିନ୍ତୁ ପିମ୍ପୁଡ଼ି ହାରିଲା ନାହିଁ। ସେ ପୁଣି ଉଠିଲା, ପୁଣି ଚେଷ୍ଟା କଲା। ଶେଷରେ ଦିନେ 100 ଥର ଚେଷ୍ଟା ପରେ ସେ ପାହାଡ଼ର ଶୀର୍ଷକୁ ପହଞ୍ଚିଗଲା। ତାପରେ ସେ କହିଲା, ମୋର ଶରୀର ଛୋଟ ହେଲେ କ'ଣ, ମୋର ସଂକଳ୍ପ ବଡ଼। ଯେତେବେଳେ ମନରେ ବିଶ୍ୱାସ ଥାଏ, କୌଣସି ପାହାଡ଼ ନୁହେଁ। ଫ୍ରେଣ୍ଡସ୍, ତ ଏଇଠୁ ଆମେ ଶିକ୍ଷା ପାଇଲେ, ଜୀବନରେ କେତେ ଥର ବି ବିଫଳ ହେଲେ ପିମ୍ପୁଡ଼ି ପରି ପୁଣି ଥର ଉଠିବାକୁ ପଡ଼ିବ। ଗୋଟିଏ ଦିନ ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ।